लिफ्टिंग में 4 ଆପଣ ତାଙ୍କର ପାଦ ଧୂଳିର ଔକାତ ନାହିଁ ଆପଣଙ୍କୁ ତାଙ୍କୁ ଛୁଇଁବା ପାଇଁ। ତାଙ୍କୁ ମା ଶିଖେଇ ନାହାନ୍ତି, କାରଣ ସେ ଜାଣିଛନ୍ତି ଆଦିବାସୀ ମାନେ କ'ଣ, ସେ ଜାଣିଛନ୍ତି ଗରିବ ମାନେ କ'ଣ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍ ଲୋଚନା ବିହୀନ ଜନସ୍ୟ ଦର୍ପଣ କି କରିସେତି। ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ସୁରେଶ ରେନ୍। ଆଜିର ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କିଛି ଆଜିର ବିଷୟକୁ କିଛି କହିବା ପାଇଁ ଚାହୁଁନି। ବାସ୍, ମୁଁ କହିଲି ଆଜି ମୋର ଏଇଟା ତୃତୀୟ ଓଡ଼ିଆ ବ୍ଲଗ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଦେଖିଥିବେ କି କିଛି ଦିନ ତଳେ ଏ ଯେଉଁ କିଛି କିଛି ଟିକେ ଘଟଣା ଯେଉଁ ହେଇଥିଲା, ଯେଉଁ କିଛି ଯେଉଁ ଅନୁଷ୍ଠାନକୁ କିଛି ଚ୍ୟାନେଲ୍ କିଛି ଆମ କିସ୍କୁ ବଦନାମ କରିବା ପାଇଁ ଚାହୁଁଥିଲେ। ଆଉ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଏବେ ଯେଉଁ ଆପଣମାନେ ଦେଖୁଥିବେ, ଆମ ରାଷ୍ଟ୍ରପତି ଗହଣରେ ଗୋଟେ ଝିଅଟା, ଜ୍ୟୋତ୍ସ୍ନା ଶବର ନାମକ ଝିଅ, ସେ ତାଙ୍କର ପୁରସ୍କାର ଗ୍ରହଣ କରିଥିଲେ। ଆପଣ ଦେଖନ୍ତୁ, ପ୍ରଥମେ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ। किस छात्री ज्योत्सना सबर को प्रधानमंत्री राष्ट्रीय बाल पुरस्कार। किस क्रीड़ा क्षेत्र में उल्लेखनीय सफलता पर तांको ଏହି पुरस्कार प्रदान କରାଯାଇଛି। ଗଜପତି ଜିଲ୍ଲାର ଜ୍ୟୋତ୍ସ୍ନା ଏବେ କିସ୍ରେ ଯୁକ୍ତ ଦୁଇ କଳାର ଛାତ୍ରୀ। ଆପଣ ଦେଖି ସାରିଲେ ତ। ସେଇଠୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ଆଖିରେ ସେ ଖରାପ ଜିନିଷଟା ଦେଖାଯିବ, ଭଲ ଜିନିଷ କେବେ ନୁହେଁ। ସେଥିପାଇଁ ଗୋଟେ ସାଂସ୍କ୍ରିଟ ଗୋଟେ ଲେଖା ହେଇଛି, ଆପଣ ଦେଖିଥିବେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଆର୍ଟ୍ସର ସାଂସ୍କ୍ରିଟ ବହିରେ। ସେଠି ଗୋଟେ ଲେଖା ହେଇଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍ ଲୋଚନା ବିହୀନ ଜନସ୍ୟ ଦର୍ପଣ କି କରିସେତି। ଏହାର ମାନେ ହେଲା, ଆପଣ ଆପଣଙ୍କ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ମାନେ ଆପଣଙ୍କ ବୁଦ୍ଧି ଥାଇ ଥାଇ, ମାନେ ଆପଣ ଯଦି ଆପଣଙ୍କର ବୁଦ୍ଧି ନାହିଁ, ସେ ଆପଣ ଶାସ୍ତ୍ରକୁ କ'ଣ କରିବେ? ଯେପରିକି ଗୋଟେ ଅନ୍ଧ ଲୋକକୁ ଅନ୍ୟ ଦେଖିବା ସହିତ ସମାନ। ମୁଁ ଏଇଟା ସେପାରେଟ୍ ମୁଁ କେଉଁ ଚ୍ୟାନେଲ୍କୁ କହିବା ପାଇଁ ଚାହୁଁନି, ଯେଉଁ ଚ୍ୟାନେଲ୍ ଆମ କିସ୍କୁ ବଦନାମ କରିବା ପାଇଁ ଚାହୁଁଛି। ଏମିତି ଦେଇ ବହୁତ ଦେଖିଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁନି ଯେ କେଉଁ ଚ୍ୟାନେଲ୍। ମୁଁ କହିବା ପାଇଁ ଚାହେଁ, ଆପଣମାନେ ପ୍ଲିଜ୍ ଆମ କିସ୍କୁ ଶାନ୍ତିରେ ଭଲରେ ରଖିବାକୁ ଦିଅନ୍ତୁ। ଆଉ ସାମନ୍ତ ସାର୍କୁ ମୁଁ ଗୋଟେ ନାଇଁ, ସାମନ୍ତ ସାର୍ଙ୍କ ବିଷୟରେ ଆପଣମାନେ ଯେଉଁ ଯେମିତି ଯେଉଁ ପ୍ରଚାର କରୁଛନ୍ତି ଯେ ସାମନ୍ତ ସାର୍ କିଏ, ସେ କେଉଁଠୁ ଆସିଲେ, ଆପଣ କିଏ ଏତେ ପିଲାଙ୍କୁ ରଖିବା ପାଇଁ, ଆପଣ କିଏ, ମାନେ ଆପଣ କିଏ ଏତେ କିସ୍ରେ ଏତେ ପିଲାଙ୍କୁ ରଖିବା ପାଇଁ? ଆରେ, ସେ କିଏ ନୁହେଁ। ସେ ଗୋଟେ ଆପଣ ସେ ସେ ମାନେ ସେ ବି ଆପଣଙ୍କ ଭଳିଆ ଜଣେ ମଣିଷ ସେ। କିନ୍ତୁ ଆମ କିସ୍ ପିଲା ବା ଆମ ଆଦିବାସୀଙ୍କ ମାନଙ୍କ ପାଇଁ ସେ ଗୋଟେ ଜୀଅନ୍ତା ଭଗବାନ କହିବାକୁ ଗଲେ ଭୁଲ ହେବ ନାହିଁ। ଆମ ସାମନ୍ତ ସାର୍ ବହୁତ ଭଲ, ବହୁତ ଭଲ। କାରଣ ଖରାପ ତ ଆପଣ ଦେଖୁଛନ୍ତି ନା, କିନ୍ତୁ ଆମ ଆଦିବାସୀଙ୍କ ପାଇଁ ସେ ବହୁତ ଭଲ। ଆପଣ ନିଆଁକୁ ଦେଖିଛନ୍ତି? ନିଆଁକୁ ଦେଖିଛନ୍ତି ଆପଣ? ନିଶ୍ଚିତ ନିଆଁକୁ ଦେଖିଥିବେ। ସେ ନିଆଁ ଦୁଇଟା କାମ କରେ। ଗୋଟେ ହେଲା ଭାତ ବା ଯାହା ଆମକୁ ଆମେ ଖାଇବାକୁ ଯାହା ଆମେ ଖାଉ, ତାହାକୁ ସେ ରାନ୍ଧିକି ବା ସିଝେଇକି ସେ ଦିଏ। ଆଉ ଗୋଟେ ହେଲା ସେ ଲୋକମାନଙ୍କର ଯେଉଁ ଶରୀରକୁ ସେ ପାଉଁଶ କରିଦିଏ ବା ସବୁ କିଛି ପାଉଁଶ କରିଦିଏ, ହଁ କି ନାହିଁ? ସେ ମଧ୍ୟରୁ ସାମନ୍ତ ସାଗର ମାତ୍ର ଗୋଟିଏ ଗୁଣ ଅଛି, ସେ ହେଲା ଲୋକମାନଙ୍କୁ କେମିତି ବା କିସ୍ ପିଲାଙ୍କୁ କେମିତି ସେ ତାଙ୍କ ବୁଦ୍ଧିରେ, ତାଙ୍କ ପାଠରେ, ତାଙ୍କ କ୍ରୀଡ଼ାରେ, ସବୁ କିଛିରେ ସେ ଚଳେଇକି ଆଜି ଦେଶ ପ୍ରଦେଶ ବା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆଜି ପହଞ୍ଚେଇଛନ୍ତି। ସେ ହେଲା ଗୋଟେ ତାଙ୍କର ଯୋଡ଼େଇବା ଜିନିଷ। ତାଙ୍କ ମା ଗୋଟେ ଭୁଲ କରିଗଲେ ଯେ ସେ ଲୋକଙ୍କୁ ଯୋଡ଼େଇବା ପାଇଁ ଶିଖି, ମାନେ ଅନ୍ୟ ଲୋକଙ୍କୁ ବା ଶତ୍ରୁ ଲୋକଙ୍କୁ ସେ ଯୋଡ଼େଇବା ପାଇଁ ଶିଖି ନାହାନ୍ତି। ସେଥିପାଇଁ ଆଜି ବି ଆମ ସାର୍ ଶାନ୍ତ, ସରଳ, ନିଷ୍ଠୁରତା ସହିତ ସେ ଆମକୁ କିଛି ଏପର୍ଯ୍ୟନ୍ତ କହିନାହିଁ ବା ସେ ଆମକୁ ଭଲ ପାଇବା ଦେଇ ଯାଇଛନ୍ତି। ସେ ଦୁଇଟା ନିଆଁରୁ ଗୋଟେ ନିଆଁ ଆମ ସାର୍ଙ୍କ ପାଖରେ ଅଛି, ଆଉ ଗୋଟେ ନିଆଁ ତାଙ୍କୁ ମା ଶିଖେଇ ନାହାନ୍ତି। କାରଣ ସେ ଜାଣିଛନ୍ତି ଆଦିବାସୀ ମାନେ କ'ଣ, ସେ ଜାଣିଛନ୍ତି ଗରିବ ମାନେ କ'ଣ। କାରଣ 4 ବର୍ଷ ବୟସରେ ଯେତେବେଳେ ତାଙ୍କ ପିତା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେ ସେଇଠାରେ ଅନୁଭବ କରୁଥିଲେ ଯେ ଗରିବର ମହତ୍ଵ କ'ଣ, ସେ କେମିତି ଖାଉଥିଲେ, କେମିତି ପିଉଥିଲେ, ସେ କେମିତି ଖାଇବା ପାଇଁ ପାଉନଥିଲେ, ସେ ସେ ଠିକ୍ ଭାବରେ ଜାଣିଛନ୍ତି। ସେଥିପାଇଁ ଆଜି ସେ କିଛି ବିଚାର ନ କରି ସେ ଆଜି 40,000 ପିଲାଙ୍କୁ ଏକାଠି ମାନେ ପାଠ ପଢ଼େଇ ସେ ଆଜି ଦେଶ ପାଇଁ ବା ଆମ ଓଡ଼ିଶାର ଗର୍ବ ଗୌରବ ଆଣିଛନ୍ତି। ଯଦି ଆପଣମାନେ ଏତିକି ଦେଖୁଛନ୍ତି, ଆପଣ ଟିକେ ଆପଣମାନେ ସମସ୍ତେ ଆମର ଖରାପ ଖରାପ ଗୁଣକୁ ଦେଖୁଛନ୍ତି। ବାସ୍, ଆମେ ଚାହୁଁଛୁ କି ଆପଣମାନେ ଆମ କିସ୍ରୁ ବି ଟିକେ ଟିକେ ଭଲ ଗୁଣ ଦେଖନ୍ତୁ, ଯେଉଁଟାକି ଆପଣ ଆଉ କିଛି କୁହନ୍ତୁ ନାହିଁ। ଆଉ ଯେଉଁମାନେ କହୁଛନ୍ତି କି ଏ ସାମନ୍ତ ସାର୍ କିଏ, ସେ କ'ଣ ପାଇଁ 40,000 ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେ ପଇସା କେଉଁଠି ଆଣୁଛନ୍ତି, ଏଇ ଭିଡ଼ିଓ ରିପ୍ଲାଏ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଆଉ ମୁଁ ସେମାନଙ୍କୁ ପୁରା ସେମାନଙ୍କୁ ପୁରା ମାନେ ଫେସ୍ ଟୁ ଫେସ୍ ବା ସେମାନଙ୍କୁ ପୁରା ପୁରା ଅନଲାଇନ୍ ମାଧ୍ୟମରେ ସେମାନଙ୍କର ଫୁଲ୍ ରିପ୍ଲାଏ ଆଣିବି ମୁଁ ଆଶା କରୁଛି। ଆଉ ମୁଁ ଆଶା କରୁଛି, ଏଇ ଭିଡ଼ିଓକୁ ମାନେ ପ୍ରବଳ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସେୟାର, ମାନେ ସେଇ ଲୋକମାନଙ୍କୁ ଏଇଟା ପହଞ୍ଚାଇ ଦିଅନ୍ତୁ। ଆଉ ମୁଁ ଚାହୁଁଛି, ସେମାନେ କେତେ ଆମ କିସ୍କୁ ରୋକିବା ପାଇଁ ଚାହୁଁଛନ୍ତି। ଆରେ, ତମେ ଜାଣିନ, ସାମନ୍ତ ସାର୍ ଜଣେ ଏମିତିଆ ଲୋକ। ସେ ନିଜେ କହିଛନ୍ତି, ମୁଁ ଗୋଟେ ଏମିତିଆ ପରିବାରରୁ ଆସିଛି, ସେ ମୁଁ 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 ଗୋଟେ ଏମିତି ଜାଗାରୁ ଆସିଛି ଯେ ମୋତେ ତଳକୁ ଫୋପାଡ଼ିବା ଲୋକ ବା ତଳକୁ ଫିଙ୍ଗିବା ଲୋକ ହିଁ ନାହାନ୍ତି, କାରଣ ମୁଁ ଏତେ ତଳରୁ ଆସିଛି। ଆଉ ଆପଣମାନେ କ'ଣ ଏଇ ଯେଉଁ ସୋସିଆଲ ମିଡ଼ିଆରେ ବକ ବକ ହେଇକି ଯେଉଁ ଆପଣ ସାମନ୍ତ ସାର୍କୁ ନାଁ ଧରୁଛନ୍ତି, ଆଉ ସେ ତାଙ୍କୁ କିଛି ନାହିଁ। ଆପଣ ତାଙ୍କର ପାଦ ଧୂଳିର ଔକାତ ନାହିଁ ଆପଣଙ୍କୁ ତାଙ୍କୁ ଛୁଇଁବା ପାଇଁ। ତ ମୁଁ ଆଶା କରୁଛି, ଆପଣମାନେ ସୁଧୁରି ଯାଆନ୍ତୁ ଆଉ ଆମକୁ ଶାନ୍ତିରେ ଯିବା ପାଇଁ ଦିଅନ୍ତୁ। ମୁଁ ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣ ଭେଟ ହେବା ଆପଣଙ୍କ ନେକ୍ସଟ ଭିଡ଼ିଓ, ରିପ୍ଲାଏ ଭିଡ଼ିଓରେ। ନମସ୍କାର।